Manorama Sahoo, Manor Motors. ରେ ବାହାଘର ହେଲା ଆମର 94ରେ ମୋ ବିଜନେସ୍ ଷ୍ଟାର୍ଟ କଲି ଯେଉଁଟା ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ସେଣ୍ଟର 96 ମେଡ଼ିସିନ୍ ଷ୍ଟୋର୍ ଦେନ୍ 2015 ୟମା ଶୋରୁମ୍ ପ୍ରୋବ୍ଲେମ୍ ତ ଗୁଡ଼ାଏ ଆସିଛି ମ୍ୟାଡ଼ମ୍ ଯେଉଁଟା ମୁଁ କହିବି ପାରିବିନି ମୋ ଲମ୍ବ ଟାଙ୍କୁରି ଯାଉଛି ଆଜି କହିବା ପାଇଁ ମୋର ବ୍ୟାକ୍ ସପୋର୍ଟ ତ ସିଏ ସବୁବେଳେ ମୋ ସାଙ୍ଗରେ ମୁଁ ବିଜନେସ୍ ଷ୍ଟାର୍ଟ କଲା ପରେ ତାକୁ ସବୁ ପ୍ରକାର ସପୋର୍ଟ ଦେଲି ମୁଁ ଆଉ ମୋର ଫ୍ୟାମିଲି ସପୋର୍ଟ ଲାଗି ବହୁତ ଆଗକୁ ଗଲା ଆମେ ଫାର୍ଷ୍ଟରେ ଗୋଟେ ଟେକ୍ନିକାଲ ଏଜୁକେସନ୍ କରିଥିଲୁ ଇନ୍ଦିରା ଗାନ୍ଧୀ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଟେକ୍ନିକାଲ ଏଜୁକେସନ୍ ପରେ ଆମେ କଲୁ ମେଡ଼ିସିନ୍ ବିଜନେସ୍ ଷ୍ଟାର୍ଟ କଲୁ ତାପରେ 2015ରେ ୟାମା ବିଜନେସ୍ ୟାମା ଡିଲରସିପ୍ ନେଲୁ ସାଉଥ୍ ଓଡ଼ିଶାରେ ଯେଉଁଟାକି ଆମେ ଓଡ଼ିଶାରେ ସେକେଣ୍ଡ ଥାର୍ଡ଼ ପୋଜିସନ୍ରେ ଆମେ ରହୁଛୁ ଲାଷ୍ଟ 7 ଇୟର୍ସ ହେଲା ବିଜନେସ୍ ସକ୍ସେସଫୁଲି ରନ୍ ହେଉଛି ଏଇ ଭିତରେ ଆମେ ବହୁତ ପ୍ରୋବ୍ଲେମ୍ ଆଉ ହାର୍ଡ଼ଲ୍ସ ନେଇକରି ଏ ପୋଜିସନ୍ରେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଇଏ ମନୋରମା ସାହୁ ସେ ଡିଲର VIP ଅଛି ମ୍ୟାନର ମୋଟର୍ସର ଆଉ ରିସେଣ୍ଟଲି ଆମେ ଏ ବିଜନେସ୍ ଷ୍ଟାର୍ଟ କରିକିରି 7th ଇୟର୍ ରନିଂ ହେଉଛି ସକ୍ସେସଫୁଲି ଆମେ ଏ ବିଜନେସ୍ରେ ସଫଳ ପାଇଛୁ ବହୁତ ପ୍ରକାର ବାଧାବିଘ୍ନ ପରେ ଆମେ ବର୍ତ୍ତମାନ ଏ ଜାଗାରେ ଆସୁ ଆକ୍ଚୁଆଲି ମହିଳାମାନଙ୍କୁ ସପୋର୍ଟ କରିବା ଦରକାର ମୁଁ ଆଜି ତାକୁ ସପୋର୍ଟ କରି ସପୋର୍ଟ ଦେବାରୁ ସେ ଆଜି ଏତେ ଦୂର ଯାଇକି ସେ ଯାଇ ପହଞ୍ଚିଲେ ମହିଳାମାନଙ୍କୁ ଆକ୍ଚୁଆଲି ବ୍ୟାକ୍ ସପୋର୍ଟ ଦରକାର ସବୁ ପ୍ରକାର ସପୋର୍ଟ ଦେଲେ ହିଁ ସେମାନେ ଆଗକୁ ଯାଇପାରିବେ ସେମାନଙ୍କ ଭିତରେ ପ୍ରତିଭା ଅଛି କିନ୍ତୁ ସେମାନେ ଏକ୍ସପୋଜ୍ ହୁଅନ୍ତିନି ତାଙ୍କୁ ସପୋର୍ଟ ଟିକେ ଦେଲେ ସେମାନେ ଆଗକୁ ବଢ଼ିପାରିବେ